ଘୋଡ଼େଇକି ଲାଜ କରିବି ତ ସେଥିଲାଗି ମାଗୁଛି କମଳ ଫମଳ ଆଇ ଡୋଣ୍ଟ ଲାଇକ୍ ତ ଛାଡ଼ କ'ଣ ଦୁଃଖ କହିବି ଏଇ ଯେଉଁ ମୋ ସାଙ୍ଗମାନେ ଅଛନ୍ତି ତାଙ୍କୁ ସାଙ୍ଗ କହିବାକୁ ମୋତେ ଲାଜ ଲାଗୁଛି ଏତେ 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 ସେଲ୍ଫିସ୍ ଆଇ କାଣ୍ଟ କହିପାରିବି ଆଣ୍ଡ ଆଇ ଅଲ୍ସୋ ନହିଁ ବୁଝା ସକ୍ତା ଆପ୍ ସବ୍କୁ ରିଅଲି ମେ ଭିତରେ ହେ ମର୍ତା ହୁଁ ସବୁ ଭାଷାରେ ମୁଁ କହିଲି ତମମାନଙ୍କୁ ବୁଝିବା ଦାୟିତ୍ୱ ତମର ଆଉ ତମେ ସାଙ୍ଗମାନେ ମୋ ସହିତ ପୁରା ଗାଧିଲୁ ଗାଧିଲୁ ହେଇକି ନାଚି ଗାଇ ରିଲ୍ସ ବନଉଛ ତାକୁ ପୁଣି ସେୟାର କରୁଛ ଫେସବୁକରେ ମୋ ଫଟୋକୁ ଆଉଟ ଲୁକ୍ ନେଇ ମୋ ସହିତ ଷ୍ଟୋରି ଦଉଛ ହଁ ବେଷ୍ଟି ଫର୍ ଏଭର୍ ଇଂଲିଶ ଲେଖିକି ଛାଡ଼ି ଦଉଛ ଦେଖୁନ ପାର୍ଥ ଆସର ପରେ ସମିତ ଏଠି ଦୂରେଇ ଯାଆନ୍ତି ଏଇଟା କୋଉ ବଡ କଥା ଏଇ ଯେମିତି ଆଠ ଦିନ ତଳେ ମୋ ସାଙ୍ଗମାନେ ମୋର ଗୋଟେ କୁରକୁରି ପ୍ୟାକେଟ୍ ମୁଁ ଆଣିଥିଲି 5 ଟଙ୍କିଆ କୁରକୁରି ପ୍ୟାକେଟ୍ ମୁଁ କୁରକୁରି ଖାଉଛି ସମସ୍ତେ ତା ଦେହରେ ହାତ ପୁରେଇ ଗୋଟେ ଗୋଟେ କୁରକୁରି ନେଇକି ଖାଇଦେଲେ ଆଉ ଯଦି ବି ତମେ କୁରକୁରି ଖାଇଲ ଖାଅ କିଛି ଅସୁବିଧା ନାହିଁ ଆଠ ଦିନ ପରେ ମୋ ସହିତ ଯୋଉ କଟିଟା କରିଦେଲ ମୋ କୁରକୁରି ଫେରା ନା ମୋ କୁରକୁରି ଫେରା ଜଲ୍ଦି ଡିଲିଟ୍ କର ନା ତମ ନାଁରେ ଆତଙ୍କ ସୃଷ୍ଟି କରିବି।